Good morning everyone. ଆଜି ମେ ମାସ 27 ତାରିଖ, ସୋମବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବାତ୍ୟା ରେମାଲର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ। ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁଲା। ପ୍ରାୟ 4 ଘଣ୍ଟା ଧରି ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଜାରି ରହିବ। ମଧ୍ୟରାତ୍ରିରେ ପବନର ବେଗ 110ରୁ 120 କିମି ଛୁଇଁବା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଉପକୂଳରେ ପ୍ରବଳ ବର୍ଷା ସହ ପବନ ବହୁଛି। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ରେମାଲ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବର୍ଷା ହେଉଥିବା ବେଳେ ଅଶାନ୍ତ ହୋଇଛି ସମୁଦ୍ର। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସହ ପବନ ବହିବାର ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ଟ ଓ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ସେପଟେ ପ୍ରଭାବିତ ହେବାକୁ ଥିବା ରାଜ୍ୟ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବିଭିନ୍ନ ସମୟରେ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଭଳି ଏକ ଯୋଜନା ଏବେ ସରକାର ମାଗଣା ସାଇକେଲ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଅନଲାଇନରେ ଆବେଦନ କରିପାରିବେ। ଗରିବ, ଶ୍ରମିକ ଶ୍ରେଣୀର ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହାଛଡ଼ା ଆବେଦନକାରୀ ଶ୍ରମିକ ଶ୍ରେଣୀର ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ସାମିଲ ହେବାକୁ ସର୍ବପ୍ରଥମେ ସରକାରୀ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ଫ୍ରି ସାଇକେଲ ଯୋଜନା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଦାଖଲ କରନ୍ତୁ। ଏହାପରେ ପୂରଣ ହୋଇଥିବା ଫର୍ମକୁ ନିକଟସ୍ଥ ବିଭାଗୀୟ ସରକାରୀ ଅଫିସରେ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଏହି ନିଯୁକ୍ତି ମାଧ୍ୟମରେ ଆଇବିରେ ଗ୍ରୁପ ବି ଏବଂ ଗ୍ରୁପ ସିରେ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ ଚାଲିଛି। ଏନେଇ ଉଭୟ ପୁରୁଷ ଓ ମହିଳା ସାକ୍ଷାତ ଦେଇପାରିବେ। 10ମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହି ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 600ରୁ ଅଧିକ ନିଯୁକ୍ତି ପାଇବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏମ୍ଏଚ୍ଏର ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାରି ହେଲା ନୂଆ ଲିଷ୍ଟ। ଯଦି ଆପଣ ବି ଜଣେ ଯୋଗ୍ୟ ପ୍ରାର୍ଥୀ ଭାବେ ଆବେଦନ କରିଥିଲେ, ଜାରି ହୋଇଥିବା ନୂଆ ଲିଷ୍ଟରେ ଆପଣଙ୍କ ନାଁ ଚେକ୍ କରିପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ସେହିଭଳି ପରିବାରର ମୁଖ୍ୟଙ୍କ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ କେନ୍ଦ୍ର ସରକାରଙ୍କ ଆବାସିକ ପୋର୍ଟାଲ ଭିଜିଟ୍ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ରେଳରେ 1000ରୁ ଅଧିକ ପଦରେ ନିଯୁକ୍ତି ସୁଯୋଗ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତୀୟ ରେଳର ଏହି ଭ୍ୟାକେନ୍ସି ବିଭିନ୍ନ ଟ୍ରେଡ୍ସ ପାଇଁ ବୋଲି ଜାଣିବାକୁ ମିଳିଛି। ଏହାଦ୍ୱାରା ମୋଟ 1010 ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ପ୍ରଦାନ କରାଯିବ। ମେ 22 ତାରିଖରୁ ଏଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେବାକୁ ଥିବା ବେଳେ ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଆହ୍ୱାନ କରିଛି ଇଣ୍ଡିଆନ ରେଲୱେ। ତେବେ ଇଚ୍ଛୁକ ପ୍ରାର୍ଥୀ ଏଥିପାଇଁ କେବଳ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇର ଅଫିସିଆଲ ୱେବସାଇଟ୍ pb.icf.gov.inକୁ ଯାଆନ୍ତୁ। ଏହି ବିଜ୍ଞପ୍ତିରେ carpenter, electrician, fitter, painter, machinist, welder, MLT pathology, MLT radiology, programming and system administrator assistant ଇତ୍ୟାଦି ବିଭିନ୍ନ ପଦ ପୂରଣ ହେବ। ପରବର୍ତ୍ତୀ ଖବର, ଦେଶରେ ସାତ ବ୍ୟାଙ୍କ ଏଫଡିରେ ସୁଧ ହାରରେ ପରିବର୍ତ୍ତନ କରିଛି। ଫଳରେ ରିଟର୍ଣ୍ଣ ଲିମିଟ୍ 9% ଟପି ଯାଇଛି। ଏହି ବ୍ୟାଙ୍କ ମଧ୍ୟରେ ଏସବିଆଇ, ଡିସିବି ବ୍ୟାଙ୍କ, ଆଇଏଫଡିସି first bank, Utkarsh small finance bank, city union bank, RBL capital bank small finance ରହିଛି। ଗତ ମାସ 15 ଭିତରେ ଆରବିଆଇର ସୁଧ ହାରରେ କୌଣସି ପରିବର୍ତ୍ତନ କରିନାହିଁ। ବର୍ତ୍ତମାନ ସୁଧ ହାରରେ ଆରବିଆଇର ପଲିସି ରେଟ୍ ହାଇରେ ଅଛି। ଫଳରେ ଫିକ୍ସଡ ଡିପୋଜିଟର ଗୁରୁତ୍ୱ ବଢ଼ିଛି। ବହୁ ବ୍ୟାଙ୍କ ଏଫଡି ଉପରେ 9%ରୁ ଅଧିକ ସୁଧ ଦେଉଛନ୍ତି। ଫଳରେ ନିବେଶକଙ୍କ ମୋଟା ରକମର ରୋଜଗାର ହେଉଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରେ ବ୍ୟାନ୍ ହେଲା ମୋବାଇଲ ଫୋନ୍। ଭିଆଇପି ହୁଅନ୍ତୁ ବା ସାଧାରଣ ଜନତା, ସଭିଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି ଶ୍ରୀରାମ ମନ୍ଦିର ପ୍ରଶାସନ। ମନ୍ଦିର ପରିସରରେ ମୋବାଇଲ ଫୋନ୍ ନିଷେଧ କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶନିବାର ଏନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସାଧାରଣ ଜନତାଙ୍କୁ ମନ୍ଦିର ପରିସରକୁ ମୋବାଇଲ ନେବାକୁ ମନା ହୋଇଥିଲା। କିନ୍ତୁ ଏବେ ଭିଆଇପିଙ୍କୁ ମଧ୍ୟ ବାରଣ କରାଯାଇଛି। ଶନିବାର ଠାରୁ ଏହି କଡ଼ା ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବିବାହ ପାଇଁ ସରକାର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ବିବାହ ପ୍ରୋତ୍ସାହନ ଯୋଜନା। ଏହି ଯୋଜନା ମୁତାବକ ଯଦି ଜଣେ ଯୁବକ ବା ଯୁବତୀ ଅନ୍ୟ ଜାତି ତଥା କୌଣସି ଦଳିତ ସମାଜରେ ନିଜ ଜୀବନସାଥୀ ବାଛିବେ, ତେବେ ସେମାନଙ୍କୁ ସରକାର ପୁରସ୍କାର ସ୍ୱରୂପ 2.5 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ନବଦମ୍ପତିଙ୍କୁ ବିବାହର ଏକ ବର୍ଷ ମଧ୍ୟରେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିବାକୁ ହେବ। ଏଥିପାଇଁ ଉଭୟଙ୍କର ଆଧାର କାର୍ଡ, ଆବାସ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଭୋଟର ଆଇଡି କାର୍ଡ, ପାନ୍ କାର୍ଡ, ବିବାହ ପ୍ରମାଣପତ୍ର, ବ୍ୟାଙ୍କ ଖାତା ଆଦି ଦସ୍ତାବିଜର ଆବଶ୍ୟକତା ରହିଛି। ବିବାହ ମ୍ୟାରେଜ ଆକ୍ଟ 1955 ରେଜିଷ୍ଟର ହୋଇଥିବା ଆବଶ୍ୟକ।